ମତେ ବ୍ଲାଷ୍ଟର୍ଟା ଦେଇ ଦେଲା ତୁମ କଥା ଅନୁସାରେ ମାରିବି ଆଉ ମୋ ଝିଅର ଜନ୍ମଦିନ ହେଲେ ମୋ ଝିଅ କେତେ କଷ୍ଟକର ହଉଛି ମା ପଢିଯିବ ମା ତା ବଡ ଥଣ୍ଡା ଜିନିଷଟା କେବଳ ତୁମ ପାଇଁ ତୁମେ ଆଉ କୁହନି ମୁଁ ଶୁଣି ଶୁଣିକି ମୋତେ ଭାରି କଷ୍ଟ ଲାଗୁଛି ଏଇଟା କ'ଣଟା ତ ବର୍ତ୍ତମାନ ପୁପିର ଜନ୍ମଦିନ ପାଇଁ ସବୁ ଜିନିଷ ଏବେ ସବୁ ଆସୁଛି ଯୋଗାଡ଼ ହେଉଛି କାଲି ସତ ନା କଣ ହଁ ଘରୁ ନେଇଯାଅ ଖାଲି ଚିଠା ମିଳେଇକି ରଖିବ ସେ ଗ୍ରାମାସିନଟା ବୋଉ ଗ୍ରାମାସିନଟା ରଖିଦେନି ତ ମାନୁ ତାକୁ ବୋଇ ନେଇଯାଅ ଶୀଘ୍ର ଲଦି ଦିଅ ବଳିଆ ମୁଣ୍ଡରେ ଦେବ ବଳିଆ ମୁଣ୍ଡରେ ଲଦି ଦିଅ ବୋଉ ସେ ଲୁହା ଜିନିଷ ଟେକି ପାରୁନାହାନ୍ତି ବହୁ କଷ୍ଟରେ ସେ ଟେକି ଟେକିକି ନେଲେଣି ପୁପି ତାର ଚୁଲିରେ ନେଇ କରେଇ ବସେଇ ସାରିଲାଣି ଚୁଲିରେ ନେଇ କରେଇ ବସେଇ ସାରିଲା ବଳିଆ ମୁଣ୍ଡରେ ରଖାଯାଅ ବେଗ ଯାହା ସବୁ ଲଦ ବଳିଆ ମୁଣ୍ଡରେ ଏଠି ଡେଙ୍ଗା ଲମ୍ବା ଟଙ୍କାଟା ଅଛି ଦୁର୍ବଳିଆ ହେଇଗଲାଣି ହଁ ଯିବା ବା ତ ମାନୁ ଏଠି ବର୍ତ୍ତମାନ ତାଙ୍କର କ'ଣ ସବୁ ଚୁପଚାପ ସବୁ କ'ଣ ଏଠି ଚୁପଚାପ କରୁଛ ହଁ ଶାବଳ ଅଛି ସେ ଖୋଳିଦେବ ପରା ତା ଝିଅ ଜନ୍ମଦିନ ମାନେ ସେ ସବୁ କରିଦେବ ଆଉ ଏଇଟା ଆଣିବନି ଭଙ୍ଗାବା କଥା ହେଇପାରିଲାନି ୱାରିଂ କଥା କାଇଁ କହୁଛ କଣ ତମ କାମ ସରିବନି ଏମିତି ଆଖି କାଢିକିରି କଣ ଦେଖୁଛ ମନ୍ତ୍ରୀ ବା ତ ପୁପି ଜନ୍ମଦିନ ପାଇଁ ସବୁ ଏଠି ପ୍ରସ୍ତୁତି ଚାଲିଛି ଆମର ଗୁମାସ୍ତା ଆମର ମହାଜନ ଲୋକ ଇଏ ରୋଷେଆଳ ଇଏ ରୋଷେଆଳ ଆଉ ମେକିନ କେମିତି ଛାଡିଛି ସନ୍ଧ୍ୟା ବେଳେ ସେଟା ବଡ କଥା ମୁଁ ତ ଶୁଣିଛି କାହିଁ ପପିରେ ଭାଇରାଲ କରିଦେବା କିଏ ପୁପି ଜନ୍ମଦିନ ପାଇଁ ସବୁ ଚାଲିଛି ସାଜସଜା ପ୍ରସ୍ତୁତି କିଏ ହଉ ଚାଲ ଗୋଟେ କାମ କର ଚାଲ ଆମେ ରହିବାର ନାହିଁ ଏଠି ଆମେ ପଳେଇବା ବାହାରକୁ ଚାଲ ପନ୍ଦର ମିନିଟ୍ ପାଇଁ ଆମେ ବାହାରକୁ ପଳେଇ ଯାଉଛୁ ମୁଣ୍ଡ ଖରାପ କରିସାରିଲାଣି ତମେ ହଁ ସେ ପପି ଜାଣିଛି ବାଡ଼େ ଦୋନା ମୁଣ୍ଡ ଧରି ଆଗ ବାଉସ ବତୁ ନା କାମ କର ଶୁଣ ନାନୀ ପକାଉ ନାନୀ ପୁରା ବହୁତ ଖୁସି ଅଛି
झियो जन्मदिन माने नानी पूरा खुशी से दरकार पड़े आकु पके गड़ी जो टाइम झियो जन्मदिन ना तम दिसों कर आउ थरे मैरिज पार्टी हो तुम बुझी पानी कोन हो जो हां बस से कोता कोन मो झियो नार कर पारियो जो दार काटी हो कोड़ रसी आउ पन्नी केन एडो एडो चुटुर में काट दियो ए चुटुर रु आगो हेलै বর্তমানে কর তর সে কাটি হচ্ছে বর্তমানে পপি টাণি ছিঁড়ে দিয়েছেন সে ওয়াল বর্তমানে দেখুন মানুষ তাঁর মোবাইল খেল দেখুন ক্রিকেট আমার এমনে কে পারিলেনি মিস্ত্রি টেন্ট কাম কে করি পারিলেনি মানু বর্তমানে ওলাইছেন স্টেজ কো দেখা যাও কোন হচ্ছে মু জানি সে পুরা বান্ধি বুলি কিনি পুরা যাত্রা করবা পারলে মানু কলে এই জায়গা ডিসপ্লে দিও কোন দিও না ক্রিকেট খেলা দেখছ কোনটা পাউছ মতি কইলা আরে নুয়া বউ মেসেজ করছলেন মোকো কোনটা মু আনিছি বউ তাঙ্কর সবুড় বাউছ বইবার লাগি জন্তি কেতে গুড়িয়া কেতে গুড়িয়া খোলিকি বান্ধিকি খোলিকি বান্ধিকি মোবাইল সকাল হইজো লাগিলা কাম আজ নুয়ে দিও মাপি দিও মাপি দিও সে যা সে মাপি মুখ গগন উড়ুচ মো বউ কে কথা আসে আরে দেখু বন্ধা হয়ে পাওনি মাপ পাওনি সি সাড়ে উন্ডালে মো আসে কাই আরে প্রকৃত মিস্ত্রি কি জাঁ পাওনি মানু লেম্বু পা সবু তো বড় থাকা আমার এটি বড় থা চাল কেবল আজকে গোটিয়ে ভারি ভদ্র পিলা সে আমার পপি ভারি সবু কামরে তাঁকর নিহত মু দেখলি সে যোট যা পাচ মানে সে ছাড়ু না বাঁধি বুঁধে স্ট্রং করে দৌ এই তো ঘর প্যাট খসিগাল তু কে ছাড়ি করছিল আগু আগুর কে ছাড়ি করছিল মানস আজ গামুছা পকাই ভিড় গাড়ি হচ্ছে যেন পুরা সাংে সাংে পাঁচটা ভিতরে সব কাম করদ সে সিধা সিধা গেবি দেলু মুন্ডু দেখিয়া কম মার ওয়ান টু থ্রি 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 জোর ঝাড়া তো বর্তমান আমার বলিয়া এবে লাটিন যাই আসছেন কিন্তু পড়িয়া মানে হগিয়া কুণ্ড নেই পড়ে যাই এ পেট ওলাইকি হগিছ না গামছা পিন্ধি হগিছ নন্না কন দেখ যা হচ্ছে সেদিন আন্ত ভিড়ি হনুমান ভাড়া চাল উপরে ঠিয়া হয়েছেন কেবল কো মো শ্বশুর কিন্তু চড়ুছি পড়ি পারি যাবেন তো দেখ দেখ হ্যাঁ আরে বাহ ঘরে নথ বর্তমান তাঁকর গোড়টি পাওনি জিনিস কিছু বাকি রহিলা যেটা কালি হব সে দায়িত্বটা তাঁর মানসাইঙ্কর সে তাঁর সকাল তাঁর আসি করিবে ভোর।
ମନକୁ ଯାଉନି ଟେଣ୍ଟ ବାଲା କାମ ମନକୁ ଯାଉନି ଆମେ ଏଠି ବସି ବସି ଘୁମେଇଲୁଣୁ କିନ୍ତୁ ଟେଣ୍ଟ ବାଲା କାମ ମନକୁ ଯାଉନି ତ ବର୍ତ୍ତମାନ ମାନୁ ଏଠି ତାଙ୍କର ସୁଇଚ୍ ମାରୁଛନ୍ତି କିନ୍ତୁ ସୁଇଚ୍ ଟି କାମ କରୁନି ଝିଅ ଜନ୍ମଦିନ ପାଇଁ ଏଠି ଚାଉଳ କେତେବେଳେ କାମ କରୁ ଖରାପ ହେଇଗଲା ବୋଙ୍କର ଭଜା ପଡ଼ିଯିବ ବହୁତ ଶୀଘ୍ର ଶୀଘ୍ର ଦୌଡ଼ିକି ପଡ଼ିଲେଣି ଦେଖ ଏପଟ ସୁଇଚ୍ ହେଉଛି ନା ନାହିଁ ବା ଗ୍ରାଇଣ୍ଡରଟା ମୋର କିନ୍ତୁ ପରଫେକ୍ଟ ମୋ କାନ୍ଥ ତମ ବୋର୍ଡ ଖରାପ ତ ବର୍ତ୍ତମାନ ଆମର ଏବେ ରାତିରେ ଖିଆ ପିଆ ହବ ପଖାଳ ଭାତ ବାଇଗଣ ଆଳୁ ଭଜା ଆଉ କାକୁଡ଼ି ଆଉ କଣ କରୁଛ ତା ସାଙ୍ଗକୁ ତା ସାଙ୍ଗକୁ ଓଲି ପିଆଜ ଓଲି ପିଆଜ ତ ବର୍ତ୍ତମାନ ଦେଖିବା ଏଠି ପୁପି ତାର ଏଠି ମୁଣ୍ଡ ସଫା କରୁଛି ତା ଜନ୍ମଦିନ ପାଇଁ କିନ୍ତୁ କାନ୍ଦୁଛି ଜନ୍ମଦିନ ହେଇଯିବ ସାମ୍ପ ମରା ହବ ହେଲା ମୁଣ୍ଡ ଫୁଣ୍ଡ ସବୁ ଘସା ହବ ଫେଣ ହେଲାନି ମାଳି ଜୋର ସାବୁଣ ଥରେ ମାରିଛି ଗୋଟେ ସାପ ସରିଗଲା ଆଉ ଫେଣ ହଉନି ଆଉ କଣ କରୁଛି ସେ ସାମ୍ପ ଡୁପ୍ଲିକେଟ ସେ ସାବୁନ ଡୁପ୍ଲିକେଟ କିନ୍ତୁ ମୋ ଚୁଟି ମୋ ଝିଅର ଚୁଟିଟା ଅରିଜିନାଲ ପୁରା ହେ ପୁପି ଏତେ ତ ମୁଣ୍ଡ ସଫା ଅଛି ନା ହଁ ବା ତା ଡବାର ପୁରା ରଖିଦେ ମାନୁ ଦେଖିବା ପ୍ରଥମ କୁଣିଆ ଲୋକ ଆମ ଘରକୁ ଆସିଲେଣି ପ୍ରଥମ କୁଣିଆ ଆଜି କଲେଜ ବନ୍ଦ କରୁଛନ୍ତି ମାନେ ଗୋଟେ ବଡ କଥା ମୁଁ କାଲି ମେସେଜ କରିଥିଲି ମୁଁ କହିଲି ମାନାନି କାଲି କଲେଜ ଅଛି ନା ହଁ କିନ୍ତୁ ଆଜି ଯିବ ଯିବ ଆସ ଆସ ଭିତରେ ସ୍ୱାଗତ କର ମାନାନି କାଗେ ମାନୁ ତ ରହିଯାଇଛି ସେପଟର ତାହେଲେ ମୁଁ ଗ୍ରହଣ କରିଦେଲି ମୋ ଝିଅ ଜିନିଷକୁ ଏଇଠି ପୁପି ସେପଟେ ତାର ମୁଣ୍ଡ ସଫା କଲାଣି ମାନୁ ଦେଖ ମାନେ ପ୍ରକୃତ ହେଲା ପ୍ରଥମ କୁଣିଆ ଦେଖ ସକାଳୁ ଉଠି ଗାଧୁଆ ପାଧୁଆ କାମ ସାରି ସେ ସକାଳୁ ସକାଳୁ ଆସିଛନ୍ତି ପ୍ରକୃତ ମାନେ ଆକ୍ଚୁଆଲ ସତ ଏତେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ହେଲା କିଏ ସକାଳୁ ଫେରିକି ଆସିନାହାନ୍ତି ମାନାନି କଣ ତମ ରାଗ ଅଛି କି ପୁପି ଉପରେ ସାମ୍ପ ମରା ହବ ତା ମାର ତାକୁ ସିଏ ମୁଣ୍ଡ ସଫା କରେ ଯେତିକି ଦା ମୁଣ୍ଡ ସଫା କରେ ଚୁଟି ବା ମୋ ଝିଅର ମାନେ ଫେମସ ଚୁଟି ସାମ୍ପ ଡୁପ୍ଲିକେଟ ପଡିଗଲା ଫେଣ ହେଲାନି ଟୋଟାଲି ଆଉ ମାନେ ଏତେ ସଫା ତା ଚୁଟି ତ ବର୍ତ୍ତମାନ ଏଠି ମାନୁ ତାଙ୍କର ନେଇକି ପଳେଇଲେଣି କଣ ଚୋରି କରିକି ଆମ ଘରୁ ଦେଖିବା ଆମର ମାନଙ୍କ ସାଙ୍ଗରେ ଆମ ପୁପି ତାଙ୍କର ବସି ଏଠି ମୋବାଇଲ ଦେଖୁଛନ୍ତି କଣ ଦେଖୁଛ ସବୁ ପ୍ରଥମ ଜାମା ଆଜି ପିନ୍ଧିଛି ଆମ ପୁପି ଆଜି ମାନଙ୍କ ଜାମା ଆଉ ବହୁତ ସୁନ୍ଦର ହେଇଛି ଶାର୍ଟଟି ପୁରା ଗୋଡ ଟିକେ ମାନ ଟିକେ ଲମ୍ବା ଦେଖିକି ଆଣିଛି ଆଉ ବଢିଆ ଲାଗୁଛି ଡ୍ରେସଟା ବହୁତ ତାଙ୍କର ଏଠି ପରିବା କାଟିବା ପାଇଁ ବାହାରିଲେଣି ନାତୁଣୀ ଜନ୍ମଦିନ ପୁରା ଆଜି ପୁରା ଖୁସି ଆଉ ଦିନ 12ଟାରେ ଗାଧେଇଲା ଲୋକ ଆଜି ସକାଳ 7ଟାରେ ଗାଧେଇଛନ୍ତି ପୁରା ଅଲଗା ପ୍ରକାର ଆଜି ଖୁସି ଅଛନ୍ତି କିନ୍ତୁ ତାଙ୍କ ମାମାଙ୍କ ମନ କାହିଁ ଦୁଃଖ ମୋତେ କାହିଁ ଲାଗୁଛି ନାତୁଣୀ ଜନ୍ମଦିନ ବୋଲି ମୋ ବୋଉ କାଲି ଠାରୁ ଖାଇନାହାନ୍ତି ଖୁସିରେ ବର୍ତ୍ତମାନ କଖାରୁ ଟିକୁ ବୋଉ ବହୁତ ଚେଷ୍ଟା କରୁଛନ୍ତି ଆମର ତ ପନିକି ପୁରା ଏକ ନମ୍ବର ପନିକିଟା ଏସବୁ ସକାଳ ପାଇଁ ସବୁ କଟାକଟି ହେଉଛି ପରିବା ଅରୁଆ ଡାଲମା ଆଉ ପିଠା ଖଟା ଅରୁଆ ଡାଲମା ପିଠା ଖଟା ବିଲାତି ଖଜୁରୀ ପକେଇବ ଖଜୁରୀ ପକେଇବ ଖଜୁରୀ କଣ ହବ ସେଇ ବିଲାତି ଖାଇଦେଲେ ଆଳୁ ସାରୁ ବାଇଗଣ ବିଲାତି